ତାକୁ ଭଲସେ ଧୋଇବା ଦେଉଛି, କାରଣ କଳା କଳା ଯେଉଁ ରହିଯିବ ଘରେ ରହିଲେ ଅସୁବିଧା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହୋଇଗଲାଣି 12:30 ହୋଇଗଲାଣି, କିନ୍ତୁ ଆମେ ଛାତ ଉପରୁ ପଳାଇ ଆସିଛୁ, ଟିକିଏ ଛତୁ ଛଡ଼ା ହେଉଛି। ଆମେ ଦେଖିପାରୁଥିବେ ତ ମୁଁ ସାଲେପୁର ଯାଇଥିଲି, ଛତୁ ନେଇକି ଆସିଛି, ଦେଖିପାରୁଥିବେ ଲୋକଙ୍କ ଛଡ଼ାଉଛନ୍ତି। ଆଉ ଲୋକଙ୍କ ଦ୍ୱାରା ରାଗିଛନ୍ତି ଏଥିପାଇଁ ଯେ ସେ ଭିଡ଼ିଓ ବନେଇଥିଲେ ଆଗରୁ କିଛି, ତ କ୍ୟାମେରା ଫୁଲ୍ ହୋଇଯାଇଥିଲା, ସେଥିପାଇଁ ମୁଁ ଡିଲିଟ୍ କରିଦେଇଛି। ତ ମୁଁ ଜାଣିନି ଯେ ସେ କରିଥିଲେ ବୋଲି, ମୁଁ ସାଲେପୁର ଯାଇଥିଲି ତ ସେ ବନେଇକି ରଖିଥିଲେ, ତ ମେମୋରି ଫୁଲ୍ ଦେଖିଲା ମୁଁ ଡିଲିଟ୍ କରିଦେଇଛି। କାରଣ ମୁଁ ଯାଇ ଜାଣିଥିଲି ଯେ କାଲି ରାତିରେ ବ୍ଲଗ୍ଟା ହୋଇଛି, ମାନେ ଭିଡ଼ିଓ ହୋଇଥିଲା, ତ ଆଜି କିଛି ବି ହୋଇନି, ତ ସେଥିଲାଗି ମୁଁ ଡିଲିଟ୍ଟା ମାରିଦେଲି। ତ ଦେଖିପାରୁଥିବେ ତାଙ୍କ ଫେସ୍ରେ ଏକ୍ସପ୍ରେସନ୍ ପୁରା ରାଗିକି ଦୃଶ୍ୟରେ ପୁରା ଇଏ। ମୁଁ କ'ଣ ଜାଣିଛି, ଦେଖିପାରୁଥିବେ ମୁଁ ଟୋଟାଲି ବି ଜାଣିନି, ସେ ରାଗିବାଟା ବି ସ୍ୱାଭାବିକ, କାରଣ ସେ କରିଥିଲେ କଷ୍ଟ କରି। ମୁଁ କ'ଣ କରିବି, ମୁଁ ତ ଜାଣିନି ଆଉ କ'ଣ କରିବି, ତାକୁ ବ୍ୟାକଅପ୍ କେମିତି ଚାଲ। ମୁଁ ଜାଣତରେ କରିଛି, ଜାଣତରେ କର, ଅଜାଣତରେ କର, ତମେ ମୋତେ ପଚାରିବନି, ତମେ ତ କହିବା କଥା ନା ନାହିଁ। ମେମୋରି ଫୁଲ୍ ହେଇଛି, ମୁଁ ଯେତେବେଳେ କହିଲି ମୁଁ କରିଛି ବ୍ଲଗ୍ କିଛି, ମୁଁ ଟୁଁ ଟୁଁ ଗଲା ବେଳକୁ ଭାଇ ଦେଖିବାର୍ତ୍ତେ ଆମର ଛତୁ ଛଡ଼ା ଚାଲିଛି। ତ ହେଇ ଦେଖିପାରୁଥିବେ ବଟମ୍ ଛତୁ ସେଠି ଥୋଇଛି, ଛଡ଼ା ହେଲା ପରେ ତାପରେ ହବ। ତମକୁ କଞ୍ଚା ଖାଇବାକୁ ଦେଇଦେବି, ମୁଁ କଞ୍ଚା ଭଜା ଖାଇବିନି, କଞ୍ଚା କାହିଁକି ଖାଇ, ତ ଶୀଘ୍ର ଶୀଘ୍ର ହେଲେ ବାପା ଖାଇବି, ସେଥିଲାଗି ଶୀଘ୍ର ସେ ଛଡ଼ା। ତମେ ଶୀଘ୍ର ନେଇ ଆସିନ କି ହେଲେପୁର ଯାଇ, ଆମ ଲା ସାଲେପୁରଟା ଆମ ଘର ପାଖରେ ନା, ଖାଲି ଯିଏ ଦୌଡ଼ିକି ଯାଇ ନେଇ ଆସିବି, ଆଣିପାରିବନି, ଆଶା କରିବନି ଖାଇବା, ଆଣିଛି ନା ନାହିଁ, ସେତିକି ବଡ଼ କଥା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଆମର, ଟେବୁଲ ଗୋଲାପ ଫୁଲ ସବୁ ସବୁ ଲୋକମନ୍ଦ୍ର ବନେଇଛନ୍ତି, ଲୋକମନ୍ଦ୍ର ଲଗେଇଛନ୍ତି ସେ ଗଛ, ଆଉ ଫୁଲ ହେଇଛି, ଆଉ ପାଗ ପୁରା କୋହଲିଆ ପାଗ ହେଇ ଦେଖିପାରୁଥିବେ, ପୁରା କୋହଲିଆ ପାଗ ହେଇଛି। ସେ କଥାଟା ବି ମୁଁ ବ୍ଲକ୍ କରିଥିଲି, କେଉଁ କଥାଟା, ଏଇ କଥା ଗୁଡ଼ାକ କୋହଲିଆ ସବୁ ମୋର କାଟି ଦେଇଛି, ତ ମୁଁ କାଟିଟା ଦେଇଛି, ଆଉ କ'ଣ କରିବି, ବାଁ ପଟରୁ ଡାହାଣ ପଟ ହାଟକୁ ବାଧୁଛି। ଭାଇ ଦେଖିପାରୁଥିବେ ଛତୁ କଟା ଚାଲିଛି, ଏ ଅସନା କ'ଣ ହେଇଛି, କଳା କଳା କ'ଣ ଲାଗିଛି, ସେ ହେଇଥିଲା ନା ତଳେ ସେଥିପାଇଁ। ଭାଇ ଦେଖିପାରୁଥିବେ ମୁଁ ଅଧ କେଜି ଆଣିଛି 100 ଟଙ୍କା ଦେଇକି, ସେ 120 କହୁଥିଲେ, କିନ୍ତୁ 100 ଟଙ୍କା ଦେଇକି ଆଣିଲି ଆଉ, କାହିଁକି ତମକୁ ଧରପୁଅ ଧରମପୁର ନା, ବାର୍ଗେନିଂ କରିବି ନା ନାହିଁ, ତମେ ବାର୍ଗେନିଂ କରିବା ଶିଖିଛ, ଆଉ ପ୍ରତ୍ୟେକ ଜିନିଷରେ ବାର୍ଗେନିଂ କରିବା ଜରୁରୀ, କାରଣ ତମେ ମୋଠୁ ଶିଖିଗଲ, ହଁ କାହିଁକିନା ସିଏ ଯାହା ବିଲ ବଢ଼େଇକି କହୁଥିବେ, କିଛି ନାହିଁ ବାର୍ଗେନିଂ ନିହାତି କରିବା ଦରକାର, କାରଣ ବାର୍ଗେନିଂ ନକଲେ ଜିନିଷର ଉଚିତ ମୂଲ୍ୟ ଆମେ କେମିତି ଜାଣିବା, ତ ଉଚିତ ମୂଲ୍ୟ ଜାଣିବା ପାଇଁ ଆମକୁ ବାର୍ଗେନିଂ କରା, କ'ଣ ଜାଣିଛ ତମ ମୂଲ୍ୟ କେତେ, ତମେ କେବେ ମୋ ମୂଲ୍ୟକୁ ବୁଝନି, ହଁ ଧୋକା ଦିଅ, ହଁ ସତ ଯେଉଁଟା ସତ, ସତ ଯେଉଁଟା ସତ, ମୁଁ କ'ଣ କହୁଛି, ତମେ ହଜାର ଝିଅଙ୍କୁ ଭଲ ପାଇଛ, କିନ୍ତୁ ମୁଁ ଜୀବନ କେବେ କାହାକୁ ଭଲ ପାଏ, ଏଇଟା ସମ୍ପୂର୍ଣ୍ଣ ମିଛ, ସତ ଲୋକମନ୍ତ୍ର ଖାଲି ମିଛ ଆରୋପ ଲଗେଇବ ନେଇ ହୋଇଛନ୍ତି ମୋ ଉପରେ। ଆଉ ଦେଖିବେ ତ ଛତୁ କଟା କୋଉ ଯାଇଗଲା, ପୁରା ଅଧା ଦେଇଗଲାଣି, ଶୀଘ୍ର ଶୀଘ୍ର କାଟ, ଶୀଘ୍ର ଶୀଘ୍ର କାଟିଲେ ପୁଣି ଭଜା ହବ, ପୁଣି ଦେଶରେ ହବ, ଖାଇବା ସତ କହୁଛି ଫ୍ରେଣ୍ଡସ୍, ମାନେ ମୁଁ ବହୁତ ଜୋର ରାଗିଛି, କାହିଁକି ନା ମୁଁ ବହୁତ କଷ୍ଟ କରିକି, ମୁଁ କହିଲି ସେ ଆସିଲେ କହିବେ କାଳେ ବ୍ଲଗ୍ ବନେଇନି ବୋଲି, ମାନେ ଜିନିଷଟା ତମେ ତ ଘରେ ନା, ତମେ ଜାଣିବନି ଯେ ମୁଁ ବନେଇଛି ନା ବନେଇଛି ବୋଲି, ତମେ କେଉଁ ହିସାବରେ ଡିଲିଟ୍ କରିଦେଇଥିଲ, ପୁଣି ନ ପଚାରି ଡିଲିଟ୍ କରିସାରିଲା ପରେ କେମିତି ପଚାରୁଛ ମୋତେ, ଅତି ମାନେ ମାନେ ଇଏ କଥା ତ ଏଇଟା, ଏଇଟା ଜମା ଭଲ ନୁହଁ, ତା ଭୁଲ ତ କରିଦେଇଛି ଆଉ କ'ଣ କରିବା, ଭୁଲ କରିଦେଇଛ ମାନେ କାନ ଦେଲେ 10 ଥର ନା 62 ଟଙ୍କା ମୁଁ ଜାଣି ହବ, ମୁଁ ତ ଜାଣିକି କରିନି ଆଉ, ଆଉ ଅଳ୍ପ ରହିଲା, ଆଉ କେତେଟା ରହିଲା, 10 ପାଞ୍ଚ 10 ରହିଲା ନା, ତାକୁ କାଟିକି ପିସ୍ ପିସ୍ କରି ଏଡ଼ି କେଡ଼ି ସାଇଜ୍, ବେଶୀ ବଡ଼ ବି କରାହେବନି, ବଡ଼ କଲେ ଜିନିଷର ଟେଷ୍ଟ ରହିବ, ଯେଉଁ ଛୋଟ ବି କରାହେବନି, ଛୋଟ କଲେ ଜିନିଷର ଟେଷ୍ଟ ରହିବନି। ଦେଖିପାରୁଥିବେ ଆମର କଟା ଚାଲିଛି, କଟା ସରିଗଲା ପରେ ଯାହା ହବ ଆଉ, ତାପରେ ଧୁଆ ହବ, ପିଲା ବି ଆସିଯିବେ ଆଜି ଗୋଟାଏ ବେଳେ ନା, ମାନେ ଭଲସେ ଧୋଇବାକୁ ପଡ଼ିବ ହଳଦୀ ଲୁଣରେ, ରହିଗଲେ ଅସନା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ତ କଟା ଚାଲିଛି, କଟା ସରିନି ମାନେ ସରିବା ଉପରେ ହେଇଗଲାଣି, ତାପରେ ଧୁଆ ହବ, ତାପରେ ତରକାରୀଟା ବସିବ ଆଉ, ନାଇଁ ଭଜା ହବ ଆଗେ, ଭଜା ହେଇସାରିଲା ପରେ ତରକାରୀ ହବ ଆଉ, ତରକାରୀ ବସିଲା ପରେ ଖିଆ ହବ। ପବନଟା କିନ୍ତୁ ବଢ଼ିଆ ଦେଉଛି, ମସ୍ତ ଦେଉଛି ଛାତ ଉପରେ, କାରଣ ପାଗଟା ପୁରା ଥଣ୍ଡା ପାଗ, ମାନେ ଏତେ ବଢ଼ିଆ ଲାଗୁଛି ଏ ପାଗ, ଆପଣଙ୍କୁ ମୁଁ କହିପାରିବିନି ଭାଷା ମଧ୍ୟରେ, କାରଣ ମୋତେ ଏଇ ପାଗ ବହୁତ ଭଲ ଲାଗେ, ମୋର ବର୍ଷା ଦିନ ଭାରି ପ୍ରିୟ ଋତୁ, କାରଣ ଏଇ ପାଗ ସକାଶେ ବର୍ଷା ହେଉଥିବ ଝିପି ଝିପି, ଭାରି ପ୍ରିୟ ଋତୁ, କି କଥାବାର୍ତ୍ତା ତ ମୁଁ କରିବାନି, କାହିଁକି ବର୍ଷା ଦିନ ମୋର ପ୍ରିୟ ଋତୁ, ପ୍ରିୟ ଋତୁ ହେଲାନି, ବର୍ଷା ଦିନଟା ମୋତେ ଭଲ ଲାଗେ, ମୁଁ ବର୍ଷା ଦିନ ଭାରି ଭଲ ପାଏ, ବର୍ଷା ଦିନଟା ଏମିତି, ବର୍ଷା ଦିନ ମୋର ପ୍ରିୟ ଋତୁ, ପ୍ରିୟ ଋତୁ ହେଲାନି, ତାହେଲେ ମୁଁ କ'ଣ। ତ ଦେଖିପାରୁଥିବେ କଟା ସରିଗଲା, ହେଇ କଟା ଅଲରେଡ଼ି ସରିଗଲା, ଏବେ ଖାଲି ଧୋଇବା ବାକି ହେଲା, ତ ଚାଲନ୍ତୁ ଧୋଇଦେବା, ତାପରେ ତରକାରୀଟା ବସିବ, ସେ ଦେଖିପାରୁଥିବେ ଧୁଆ ଚାଲିଲା,
ସେଟାକୁ ଭଲସେ ଧୋଇବା ଦରକାର, କାରଣ କଳା କଳା ଯେଉଁ ରହିଯିବ ଘେର ରହିଲେ ଅସୁବିଧା ନାହିଁ। ଧୋଇ ଦେଇକି ଆଉ ଥରେ ପୁରା ହେଉଛି, ଆଉ ଭଲସେ ଧୁଆ ହେଇଥାନ୍ତେ ଆଉ ଥରେ ଧୁଆ ହବ। ମୋ ଭଇଟା ଫାର୍ଷ୍ଟ ଟାଇମ୍ ଧୁଆଲା, ଆଉ ଥରେ ବି ଧୁଆ ହବ ସେକେଣ୍ଡ ଟାଇମ୍, ତ ଭଲସେ ଛଣା ହବ ତେଣୁ ତା ଦେହରେ କିଛି ରହିଯିବ। ତ ଏତେ ଅଳିଆ ତାର ଯେଉଁ କଳା କଳା ଯେଉଁ ଛଣା ରହୁନି ତ ଛଣ ଲାଗିଯାଉଛି ଆଉ ନାଇଁ କି। ତ ଦେଖିବା ଟିକେ ଥରେ ଧୁଆଲା କିନ୍ତୁ ଆଉ ଥରେ ଧୁଆ ହବ, ଥରେ ଧୁଆହେଲେ ହବନି ଆଉ ଥରେ ଓଜଡ଼ ହେଇଗଲା। ଏଇଟା ହେଉଛି ବଟମ୍ ଛତୁ, ପାଳ ଛତୁ ବି ଭଲ ଲାଗେ, ବୋଉଙ୍କୁ ଟିକେ ଭଲ ଲାଗେ ନା, ଏଇଟା ଭଲ ଲାଗେ ବୋଉଙ୍କୁ ନାଇଁ, ହାର୍ଡ଼ ହାର୍ଡ଼ ଏଠି ହାର୍ଡ଼ ରହୁଛି ଆଉ। କିନ୍ତୁ ଭଲ କେଉଁଟା କମେଣ୍ଟସ୍ ଆପଣ କୁହନ୍ତୁ, ଆମେ ତ ଜାଣିନୁ। ଆକ୍ଚୁଆଲି ଭଲ ହେଉଛି ପାଳ ଛତୁ, ପାଳ ଛତୁ ତ ଭଲ, ଏଇଟା କେମିକାଲ, ଆଗରେ କେମିକାଲ ରହୁଛି ଯେତେ ଥର ଧୋଇଲେ ବି ସେମିତି ବାହାରି ଦେବ ଜାଣୁ ତ। କିନ୍ତୁ ପାଳ ଛତୁରେ ବହୁତ ଅସନା, ଏସବୁ ବେଶୀ ଅସନା ନାହିଁ, ସେଟା ପରିଷ୍କାର ଆଉ ଅସନା କ'ଣ, ପାଳ ଛତୁରେ କେମିକାଲ ନାହିଁ, ଆଗରେ କେମିକାଲ ଦେଖିପାରୁଥିବେ। ଆମର ଛଣା ଅଲରେଡ଼ି ମାନେ ଧୁଆ ହେଇଥିଲା, ଦୁଇ ତିନି ଥର ଧୋଇଦେଲେ, ଧୋଇ ଦେଇକି ତାପରେ ପୁରେଇ ଦେଲେ, ତାପରେ ଭଜା ହେବ, ଭଜା ହେଇ ବ୍ୟସ୍ତ ହେବ ଶୀଘ୍ର, କାରଣ ବାପା ଆସିକି ଖାଇବେ ନା, ତ ସେଥିପାଇଁ ଧୁଆ ଚାଲିଛି। ସତେ ଦେଖିପାରୁଥିବେ ଭଜା ଚାଲିଲା ହିଁ ଆମର ଛତୁ, ଏକାଥରେ ପଡ଼ିଗଲା ବୋଧେ, ଭଜା ସରିଲା ପରେ ତାପରେ ବେଶୀ ହେବ ଆଉ କଷା ଟାଇପ୍ର ହେବ, କାରଣ ତରକାରୀ ହେବନି ଆଉ ହଳଦୀ ପଡ଼ିଲା, ତେଲ ତ ତଳେ ପଡ଼ିଥିବ ନାଇଁ କି ବୋଉ, ହଁ ହଳଦୀ ପଡ଼ିଛି, ଦେଖିପାରୁଥିବେ ହଳଦୀ ପଡ଼ିକି ଭଜା ହେଉଛି, ଭଜା ସରିଗଲା ପରେ ତା'ପରେ ତରକାରୀଟା ହେବ, ତରକାରୀ ନୁହଁ ତ ବେସରା ହେବ, ସୋରିଷ ମସଲା ଦିଆ ହେଲେ ସେଠି ବିଲାତି କଟା ବି ଥୁଆ ହେଇଛି, ସେଠି ଆଳୁ ବି କଟା ହେଇ ଥୁଆ ହେଇଛି, ବହୁତ ସାରା ଦେଖିପାରୁଥିବେ ବୋଉ ଅଛି, ତାଙ୍କ ରୋଷେଇ କରୁଛନ୍ତି, ଡେରି ହେଲାଣି ବହୁତ, ଗୋଟାଏ ରାତି ଯିବା ଅଳ୍ପ ସମୟ ପରେ, ସେଥିପାଇଁ ଶୀଘ୍ର ହେବା ବି ଜରୁରୀ ନା, କାରଣ ଖାଇବା ସମୟରେ ହେଲ୍ଦି ହେଉଛି ପାଖି ଆସୁଛି, ଲୋକମାନେ ଏଠି ଛିଡ଼ା ହେଇଛନ୍ତି ସେଠି, ସେପଟେ କ'ଣ ସେଟା ଭଜା ହେଇଥିବା ହେଇଛି, ହେଇଛି ଭଜା ହେଇଛି, ଆଳୁ ପୋଟଳ ଭଜା ହେଇକି ଥୁଆ ହେଇଛି, ଛତୁର କ୍ୱାଲିଟି କିଛି ଭଲ ଲାଗେ, ଛତୁ ଟିକେ ଖାଇଲେ ସେଟା ବଟମ ଛତୁ ଭଲ ଲାଗେ ନା ପାଳ ଛତୁ ଭଲ ଲାଗିବ ତୁମକୁ, କେତେ ସାରା ପାଣି ବାହାରୁଛି ତା ଦେହରୁ, ଛତୁ ଭାଜିବ କେତେ ପାଣି ରହିଛି ତଳେ ନା, ସେ ଶାଙ୍କୁ ଟିକେ ପୁରା ଅଳ୍ପ ହେଇଯିବ ନା, ଶାଙ୍କୁ ଟିକେ ପୁରା ଅଳ୍ପ ହେଇଯିବ, ଖାଲି ପାଣି ଦେଖିପାରୁଥିବେ, ପାଣି ବାହାରିକି ପୁରା ତା ଦେହରେ ଅଧା ଜଣ ପାଣି ହେବ, 50% ପାଣି 50% ହେଉଛି ଇଏ ଛତୁ, ସେଇଆ ମୋତେ ଗୋଟେ ଲୋକ କହୁଥିଲେ ଆଉ, ପାଣି ତାପରେ ଛତୁରେ ରୁହେ ଆଉ, ତାହେଲେ ଦେଖିପାରୁଛ କେତେ ସାରା ପାଣି ବାହାରୁଛି ବୋଉ କାଢ଼ୁଛନ୍ତି, ନକଲେ ଭାଜି କରୁଛନ୍ତି ଅସୁବିଧା ହେବ ଭାଜିବାକୁ ନା, ପୋଡ଼ ପୋଡ଼ କରିକି ଆଜି ଦେଖିବେ ଆପଣମାନେ କେମିତି ସୋରିଷ ବାଟଣ ଦିଆ ହେଇକି ହେଉଛି, ମାନେ ବେସରାଟା ଛତୁ ବେସରଟା ବଢ଼ିଆ ଟେଷ୍ଟ ହୁଏ, ବୋଉଙ୍କ ହାତ ରନ୍ଧା ଆହୁରି ବଢ଼ିଆ ଲାଗେ ଦେଖିପାରୁଥିବେ, କିନ୍ତୁ ଭାଜିବା ପାଇଁ ସମୟ ଟିକେ ଲାଗିବ ଅଧଘଣ୍ଟାଟେ ନା, ନା କେତେ ସମୟ ଲାଗିବ ଟିକେ ହେବ ନା ଜଣେଇଲେ, ତ ପାଣି କେତେବେଳେ ବାହାରୁଛି ଦେଖିପାରୁଥିବେ, ପାଣି କାଢ଼ିଦେଲା ପରେ ତା'ପରେ ଭାଜିବାକୁ ସୁବିଧା ହେବ, ତ ଭାଜି ସାରନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ ଦେଖିପାରୁଥିବେ ଆମର ତେଲ ପଡ଼ିଗଲା ଏବେ, ତେଲ ପଠାଇଲା ପରେ ତା'ପରେ ପୁଣି ଛତୁ ପକାଇବେ ନା, ଛୁଙ୍କ କରିବେ, ଆଉ ତ ଭଜା ହେବନି ସେଠି, ହଁ ଭଜା ହେବ, ଆଉ ଥରେ ଛତୁ ଭଜା ହେବ, କଡ଼ା ହେଇଗଲା ଆଉ ଥରେ ଭଜା ହେବ, ନହେଲେ ପନ୍ଦରେ ପାଣି ନ ନେଇଗଲେ ହବନି, ପଡ଼ୁ ଗୋଟେ ଦୁଇଟା ପଡ଼ିବ,
ଲୋକମାନେ ମାଗଣା ଆଣିଛନ୍ତି ତ ସେଇ ଦେଖିବା ତ ଛତୁ ପଡ଼ିବ ପାଣି ନେଇଗଲା ପରେ ସୋରିଷ ଦେଇ ପକେଇ ଦେଲେ ଛତୁ ପଡ଼ିଲା ଏବେ ଜଣେ ଭଜା ହେଲା ସେତେବେଳେ ଭଜା ହେଲା କ'ଣ ପଡ଼ିଲା ଫୁଟଣ ହଁ ତ ବୋଉ କହୁଛନ୍ତି ଫୁଟଣ କହୁନି ସୋରିଷ ମାନେ ଫୁଟଣଟା ମୁଁ ଭୁଲରେ କାଟିଛି ସୋରିଷ ସାର୍ ମୁଁ ତ ଜାଣିନି ରୋଷେଇ ବିଷୟରେ କିଛି ଆଉ କହିଦେଲି ଆଉ ଦେଖିପାରୁଥିବେ ଭଜିବା ପାଇଁ ପଡ଼ିଗଲା ତମେ ହଁ ଦେଖିପାରୁଥିବେ ଭଜା ସରିଲା ପୁରା କଡ଼କଡ଼ ହେଇ ଭଜା ତ ଭଜା ସରୁ ମୁଁ ଆପଣମାନେ ଦେଖୁ ଇଏ କିନ୍ତୁ ଏଠି ବସି ପିଆଜ କାଟୁଛନ୍ତି ଦେଖିପାରୁଥିବେ ପିଆଜ ଆଉ ଟମାଟୋ ସେ ଛତୁରେ ପଡ଼ିବା ପାଇଁ ପିଆଜ ଅନିଅନ୍ କହୁନ ପିଆଜ ଟମାଟୋ ଖଣ୍ଡି ଇଂଲିଶ କାହିଁ କହୁଛ ଟମାଟର ଆଉ ଅନିଅନ୍ କଟା ହେଉଛି ଟମାଟର ଟମାଟୋ ଅଧା ପିଆଜ ଟମାଟର ଆଉ ଅନିଅନ୍ ଟମାଟର ଆଉ ଅନିଅନ୍ କଟା ହେଉଛି ଦେଖିପାରୁଛି କଟା ଚାଲିଛି କଟା ସରୁ ମୁଁ ଆପଣମାନଙ୍କୁ ଦେଖାଉଛି ଦେଖିପାରୁଛି ଆମର ମସଲା କଥା ଚାଲିଲା ପିଆଜ ଟମାଟୋ ବାସନ ଯେଉଁ ବଟା ହେଇଥିଲା ନା କ'ଣ କ'ଣ ପଡ଼ିଛି ବୋଉ କହିଲେ କ'ଣ ପଡ଼ିଲ ପକେଇ ଲଙ୍କା ଗୁଣ୍ଡ କ'ଣ କ'ଣ ପଡ଼ିଛି ଯେଉଁ କହିଲେ ଲଙ୍କା ଗୁଣ୍ଡ ପକେଇ ବିଲାତି ପିଆଜ ଆଉ ଲଙ୍କା ଗୁଣ୍ଡ ହଳଦୀ ତ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ତେଲ ବିଲାତି ପିଆଜ ତ କଷା ହେଲା ପରେ ଛତୁଟା ଏଇଠି ଭଜା ହେଇ ଥୁଆ ହେଇଛି କେତିକି ହେଇଗଲା ନା ଏଇଟା କ'ଣ ଏଇଟା ସୋରିଷ ବାଟଣ ପଡ଼ିଲା ସେଇଟା ହିଁ ଟେଷ୍ଟ କରିବ ନାଇଁ କି ଏଇ ଜିନିଷଟା ଟେଷ୍ଟ କରାଇବ ସେଇ ଦେଖିବା ତାପରେ ତା ଘଣ୍ଟା ହେଇଯିବ କିସ୍ତମ ବସିଲା ପରେ ତାପରେ ଛତୁ ଭଜାଟା ପଡ଼ିଗଲା ପରେ ହେଇଗଲା ଆଉ ନାଇଁ କି ବୋଉ ବୋଉଙ୍କ ହାତରେ ଟିକେ ଛତୁ ବେସରା ଖାଇବାର ମଜା ବୋଉ ବେସରା ଯେଉଁ କରନ୍ତି ଯେଉଁ ଜିନିଷଟା ବହୁତ ଭଲ ଲାଗେ ତରକାରୀ ଅବଶ୍ୟ ଭଲ ଲାଗେ କିନ୍ତୁ ବେସରାଟା ବହୁତ ଭଲ ଲାଗେ ନା ବୋଉ ବେସରାଟା ବଢ଼ିଆ କରନ୍ତି ସେ ସଜନା ଛୁଇଁ ଭଜା ହଉ ମାଛ ବେସରା ହଉ କି ଛତୁ ବେସରା ହଉ ବେସରା ତାଙ୍କ ହାତରେ ବଢ଼ିଆ ଲାଗେ ସୋରିଷ ମାଛ ବାଟଣ ଯେଉଁ ଦେଇ କରନ୍ତି ଦେଖିବେ ଆବଶ୍ୟକ ମୁତାବକ ଲୁଣ ପଡ଼ିବ ନା ଭାଇ ଯେତିକି ଲୁଣ ଦରକାର ସେତିକି ଲୁଣ ପଡ଼ିଲା ଆଉ କିଛି ତ ପଡ଼ିବାର ନାହିଁ ତ ଲୁଣିଆ ହେଇଯିବ ଆଳୁ ପଡ଼ିବ ଛତୁ ପଡ଼ିବ ତ ଆଳୁ ପଡ଼ିବ ଛତୁ ପଡ଼ିବ ଆଉ କିଛି ପଡ଼ିବାର ନାହିଁ ଆଳୁ ସିଝା ନା କହୁଛନ୍ତି କଞ୍ଚା ପଡ଼ିବ ତ ସିଝା ଆଳୁ ପଡ଼ିବ ଇଏ କେତେ ସମୟ ବସିବ ପୁଣି ଏଇଠି ମସଲାଟା କଷି ହେଇଯିବ ମସଲା କଷି ହେଇନି ମସଲା କଷିବା ଯାଇକି ଏଇଟା ପୁରା ବସିଥିବ କଷି ସାରିଲା ପରେ ତାପରେ ଆଳୁ ପକେଇଦେବେ ଆଉ ମସଲା କଷା ସରିଲା ପରେ ମସଲା କଷା ସରିଲା ପରେ ତାପରେ ସବୁ ଯାଇ ପୁଣି ଆଳୁ ପଡ଼ିବ ଆଉ ଛତୁ ପଡ଼ିବ କ'ଣ ନେଇକି ଆଇଲେନି ପାଣି ଛତୁରେ ପାଣି ଅଧିକା ଛତୁ କମ୍ ନା ଛତୁ ସେଇ ଆଉ ସେ ପାଣି ଅଧିକା କେମିତି ପଚାରୁଛି ନା ପାଣି ପୁରଉଛନ୍ତି ସିଏ ସେଇ ଦେଖିପାରୁଛୁ ଇଏ କ'ଣ କଲେଣି ସେଠୁ କ'ଣ ହେଉଛି ବିଲେଇ ସେ କ'ଣ ହେଉଛି ନେଇଗଲେଣି ସେ ଖାଇବା ପାଇଁ ହେଇ ଦେଖିପାରୁଛି ଖାଇଲେ ଚୁପି ନେଇ କିନ୍ତୁ ଆମର ଏଠି ମସଲା ବଡ଼ଟା ଚାଲିଛି ମସଲା କଷା ଚାଲିଛି କେଉଁଥିରେ କହିଲ ବାଟଣ ବାଟଣରେ ଅଧିକା ପାଣି ହେଇଯିବ କହୁଛୁ ପାଣିଟା ଫୁଟିଲା ପକେଇଦବ ଆଉ ବୋଉ କହୁଛନ୍ତି ବାଟଣ କଷି ହେଲା ପର୍ଯ୍ୟନ୍ତ ଏମିତି ଚାଲିଥିବ କଷା ସରିଲା ପରେ ତାପରେ ଆଳୁ ପଡ଼ିବ ଆଉ କ'ଣ ପଡ଼ିବ ତାପରେ ସେ ଦେଖିପାରୁଥିବେ ବର୍ତ୍ତମାନ ଆଳୁ ପଡ଼ିଲା ହେଇ ସିଝା ଆଳୁ ପଡ଼ିଲା ତାପରେ ପଡ଼ିବ କ'ଣ ଛତୁ ପଡ଼ିବ ଆଉ କିଛି ସମୟ ପରେ ଗୋଳା ଚାପିଆ ଆଳୁ ସିଝା ଆଳୁଟା ନାଇଁ ଦେଖିବା ଭଲସେ କଷେଇଗଲା ପରେ ପଡ଼ିବ ଛତୁ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବୋଉ ବର୍ତ୍ତମାନ ଲେମ୍ବୁ ପାଣି ମାନେ ସଜାଡ଼ୁଛନ୍ତି ତା ଦେହରେ ଦେବେ ବୋଲି କାହିଁକି ନା ଟିକେ ଖଟା ମିଠା ହବ ନା ତ ସେଥିପାଇଁ ହଁ ତ ଏବେ ହେଇ ଛତୁ ପଡ଼ିଲା ତ ଦେଖିପାରୁଥିବେ ଏବେ ତା ଦେହରେ ଛତୁ ପଡ଼ିଗଲା ମସଲା କଷିଗଲାଣି ନାଇଁ ତ ଫ୍ରେଣ୍ଡସ୍ ବର୍ତ୍ତମାନ ତ ସମୟ 4:30 ବାଜିଗଲାଣି ଆମେ ବର୍ତ୍ତମାନ ଖାଇବା ପାଇଁ ବସିଛୁ ଏତେ ଲେଟ୍ରେ କାରଣ ମୁଁ ଗୁପଚୁପ୍ ଖାଇଦେଇ ଆସିଥିଲି ନା ସେଥିଲାଗି ଭୋକ ହେଉନଥିଲା ଦେଖିପାରୁଥିବେ ଆମର ଛତୁ ବେସରଟା କେଉଁଭଳି ଟାଇପ୍ର ଦେଖାଯାଉଛି ଆଉ ଏଠି ଆମ୍ବ କାକୁଡ଼ି ବି ଥୁଆ ହେଇଛି ଆଉ ଡାଲି ଭାତ ଆଉ କିଛି ନାହିଁ ତ ଲୋପାମନ୍ଦ୍ରାଙ୍କର ମୋର ଖାଇବେ କାରଣ ମୁଁ ଖାଏ ନ ଖାଇଲେ ଲୋପାମନ୍ଦ୍ରା ଖାଆନ୍ତିନି ନା ତ ସାଙ୍ଗ ହିଁ ବର୍ତ୍ତମାନ ଏବେ ଖାଇବେ ତ ସିଏ ତାଙ୍କ ପାଇଁ ବି ଆଣିଥିଲି ମୁଁ ଯାହା ଖାଏ ତାଙ୍କ ପାଇଁ ନେଇଆସେ ତ ଗୁପଚୁପ୍ ନେଇ ଆସିଥିଲି ସିଏ ବି ଖାଇଦେଲେ ମୁଁ ବି ଖାଇଦେଲି ବର୍ତ୍ତମାନ ଜିନିଷ ରେଡ଼ି ତ ଫ୍ରେଣ୍ଡସ୍ ମୁଁ ଆଗେ ଜଲ୍ଦି ଜଲ୍ଦି ଖାଇନି କାରଣ ଗୁପଚୁପ୍ ଖାଇଦେଇଥିଲୁ 12:00 ବେଳେ ଭୋକ ଲାଗୁନଥିଲା ତ ଛତୁଟା ଗରମ ଗରମ ଖାଇଥିଲେ ଭଲ ଲାଗିଥାନ୍ତା ଅବଶ୍ୟ କିନ୍ତୁ ଯାହା ହଉ ଖାଇବା ଥଣ୍ଡା ହେଲେ ବି ଭଲ ଲାଗିବ ବେସର ବୋଉ କରିଛନ୍ତି ଯେହେତୁ ବହୁତ ବଢ଼ିଆ ଲାଗିବ ତ ଆଗେ ଖାଇଦେବୁ ଆମେ ତାପରେ ଦେଖିବା ବାର୍ଡ଼ସ୍ମାନଙ୍କୁ ଦିଆହେଇ ତ ସବୁ ଜିନିଷ
ତ ବ୍ୟାଟ୍ସମ୍ୟାନଙ୍କର ମୁଁ ଆଜି ବିଲକୁଲ ବି ଦେଖିନି ବ୍ୟାଟ୍ସମ୍ୟାନ କ'ଣ କରୁଛନ୍ତି, ତ ଖାଇସାରି ଟିକେ ଦେଖିବା ସେ ସେମାନେ ସବୁ କ'ଣ କରୁଛନ୍ତି ଆଜି। ବ୍ୟାଟ୍ସମ୍ୟାନଙ୍କ କଥା ମୁଁ ଦିନେ ବୁଝିବି, ତମେ ଦିନେ ତ ଲୋପାମୁଦ୍ରା ଦିନେ ବୁଝିବେ, ମୁଁ ଦିନେ ବୁଝିବି ନା। ତ ମୁଁ ଆଜି ବିଲକୁଲ ବି ଯାଇନି ତାଙ୍କ, ଖାଲି ବୁଲି ଆସିବି କ'ଣ ସେମାନେ କରୁଛନ୍ତି ଦେଖି ଆସିବା। ତମେ ଆଗେ ଖାଇଦିଏ ଜଲ୍ଦି ଜଲ୍ଦି। ତାପରେ ତ ଫ୍ରେଣ୍ଡସ୍ ଦେଖିପାରିଥିବେ ଆମ ମ୍ୟାଡ଼ାମ୍ ବସି ଏଠି କ'ଣ କରୁଛନ୍ତି, ହେଇ ମକା ପୁରା କେଉଁ ଷ୍ଟାଇଲରେ ଡେରି ହେଇକି ଖିଆ ହେଉଛି ଆପଣମାନେ ଦେଖିପାରିଥିବେ, ମୋତେ ବି ଯାଚିବାର ନାହିଁ। ତ ଚଢ଼େଇଙ୍କୁ ଗୋଟିଏ ମକା ମୁଁ ଆଣିଥିଲି ଚଢ଼େଇଙ୍କ ପାଇଁ, ସେ କିନ୍ତୁ ତାକୁ ମାନେ ଅଧାରୁ ଅଧିକ ନେଇ ଚଢ଼େଇଙ୍କୁ ଟିକେ ନାକୁ ଦେଇଦେଇ ଚୁପଚାପ ବସିଯାଇଛନ୍ତି। କେଉଁ ରେଟ୍ରେ ଲେମ୍ବୁ ମକା ଗୁଣ୍ଡ, ତ ବଡ଼ ଚଢ଼େଇ ନିଜେ ନିଜକୁ କହି ଅଧାରୁ ଅଧିକ ସିଏ ଖାଉଛନ୍ତି, ଆଉ ଚଢ଼େଇଙ୍କୁ ବାସ ଅଳ୍ପ ଟିକେ ଦେଇଯାଏ। ମୁଁ ତ ନେବି, ମୁଁ ତ ନେବି ନିଶ୍ଚିତ ଭାବେ, କାହିଁ ଖାଇବିନି ମୁଁ ଖାଇବି। ତ ଏଇ ଦେଖିପାରୁଥିବେ ତାଙ୍କର କେତେ ଚିଟିଂ ବାଜି, ଲେମ୍ବୁ ବି ଚୁପୁଡ଼ା ହେଇଯାଉଛି। ଆଉ ମୋ ପାଇଁ ରଖିକି ଯାହା କର, ରଖ। ଏଇଠି ଦେଖିପାରୁଥିବେ ଆଜି ଫିଞ୍ଚେସ୍ ମାନେ ନାହାନ୍ତି, ତାଙ୍କୁ ଆଜି ମୁଁ ନେଇଯାଇଛି ଟ୍ୟୁସନ୍ କରିବୁ। ଏଠି କମ୍ପ୍ୟୁଟରଟା ଅନ୍ ହେଇନି, ବର୍ତ୍ତମାନ ଅନ୍ ହେଇଯିବ କାରଣ ଏଡିଟିଂ କରିବାର ଅଛି, କାଲି ସକାଳେ ବିଲକୁଲ ବି ଟାଇମ୍ ନାହିଁ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ତ ଲୋପାମୁଦ୍ରା ମକା ଖାଉଛନ୍ତି, ତ ସେ ଖାଉଥାନ୍ତୁ କାରଣ ମୋତେ ଏଡିଟିଂ କରିବାର ଅଛି ନା। ତ ଫାଇନାଲି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।